ଏହି କାମ କଲେ ଦୁଷ୍ଟ ପିଲା ବି ଭଲ ପାଠ ପଢିବେ। ଦେଖନ୍ତୁ କଣ କହୁଛନ୍ତି ବାବାଜୀ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଦୁଷ୍ଟ ପିଲା କିପରି ପାଠ ପଢିପାରିବ, ଯାହାକୁ ଆମେ ଏକ କାହାଣୀ ଜରିଆରେ କହିବାକୁ ଯାଉଛୁ। ଆଜିର ସମୟରେ ମା ମାନେ ଛୋଟ ପିଲାଙ୍କୁ ମୋବାଇଲ ଦେଖାଇ ଖାଇବାକୁ ଦେଉଛନ୍ତି। ଏହି ଅଭ୍ୟାସ 2ରୁ 5 ବର୍ଷ ପିଲାଙ୍କ ଠାରେ ରହୁଛି। କିନ୍ତୁ ଯେବେ ପିଲାଙ୍କର ପାଠ ପଢିବାର ସମୟ ହୋଇଯାଉଛି, ସେତେବେଳେ ପିଲାଟି ମୋବାଇଲ ଛାଡିବାକୁ ରାଜି ହେଉନାହାନ୍ତି। ଅନ୍ୟପଟେ ପିଲାମାନେ ବହୁତ ଦ୍ରୁତ ହୋଇଥାନ୍ତି, ଯାହା ପାଇଁ ପାଠ ପଢାରେ ମନ ଲାଗେ ନାହିଁ। ଯେଉଁମାନେ ସାତ୍ୱିକ ଆହାର ଖାଇଥାନ୍ତି, ସେମାନଙ୍କର ମନ ସ୍ଥିର ହୋଇଥାଏ। କିନ୍ତୁ ଯେଉଁମାନେ ଫାଷ୍ଟ ଫୁଡ ଭଳି ଖାଦ୍ୟ ଖାଇଥାନ୍ତି, ସେମାନଙ୍କର ମନ ବୈରୀମୁଖ୍ୟ, ଚଞ୍ଚଳ ଓ ତୀବ୍ର ହେବ। ସେଥିପ୍ରତି ବାପା ମା ଧ୍ୟାନ ଦେବା ଉଚିତ। ଦୁଷ୍ଟ ପିଲାଙ୍କ ଠାରୁ ମୋବାଇଲ ଦୂରେଇ ରଖିବା ଉଚିତ। ଯଦି ଅଧିକ ଆବଶ୍ୟକ ଆସେ, ତେବେ ମୋବାଇଲ ଦିଅନ୍ତୁ, କିନ୍ତୁ ନହେଲେ ଦିଅନ୍ତୁ ନାହିଁ। ପିଲା ଜିଦି କରିଲେ ବି ତାକୁ ମୋବାଇଲ ଦେବା ଅନୁଚିତ। ଏହା ସହ ପିଲାକୁ ସାତ୍ୱିକ ଭୋଜନ, ଯେମିତି ଶାଗ, ମୁଗ, ପରିବା ଖାଇବାକୁ ଦିଅନ୍ତୁ। ଯଥା ସମ୍ଭବ ଫାଷ୍ଟ ଫୁଡ ଠାରୁ ଦୂରେଇ ରଖିବା ଉଚିତ, ନହେଲେ ପିଲାଟି ମାନସିକ ବିକୃତ ହୋଇଯିବ। ପିଲାର ଜିଦିକୁ ଭାଙ୍ଗିବାକୁ ସବୁବେଳେ ଚେଷ୍ଟା କରିବା ଉଚିତ। ପିଲାଙ୍କୁ ଯେବେ ପାଠ ପଢାଇବା, ତାହାକୁ ଗପ ଆକାରରେ ପଢାଇବା ଉଚିତ, ଯେମିତି ପିଲାଟି ପାଠକୁ ସହଜରେ ମନେ ରଖିପାରିବ। ଆଜିକାଲି ସମାଜରେ ଦେଖିବାକୁ ମିଳେ କି ବାପା ମାଙ୍କର ଗୋଟିଏ ପିଲା ଅଛି। ପିଲା ଜିଦି ଯାହା କରୁଛି, ତାହା ବାପା ମା ପୂରଣ କରୁଛନ୍ତି, ଏହା ଭାବି କି ପିଲା କଣ କରିଦେବ କି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଛୋଟ ପିଲାଟି ବାପା ମାଙ୍କୁ ମାପି ଦେଉଛି। ତେଣୁ ପିଲାଙ୍କୁ ସ୍ନେହ ଆଦର କରନ୍ତୁ, ଭଲ ପାଇବା ଦିଅନ୍ତୁ, କିନ୍ତୁ ତାର ଜିଦି ପୂରଣ କରନ୍ତୁ ନାହିଁ। ନହେଲେ ତାର ଦୁଷ୍ଟାମି ଧୀରେ ଧୀରେ ବଢିବ ଆଉ ପାଠ ପଢିବ ନାହିଁ। ଦୁଷ୍ଟ ପିଲାକୁ ଭଲ କରିବାକୁ ହେଲେ ସକାଳୁ ଉଠିବା ପରେ ବାପା ମାଙ୍କୁ ପ୍ରଣାମ କରିବା ଶିଖାନ୍ତୁ। ଏମିତି ପିଲା ସରଳ ଭଦ୍ର ହେବ। ଯେଉଁ ପିଲାର ମୁଣ୍ଡ ସବୁବେଳେ ବାପା ମାଙ୍କ ଠାରେ ନଇଲେ, ସେ ଦୁଷ୍ଟ ଥିଲେ ବି ଶାନ୍ତ ହୋଇଯିବ। ତେଣୁ ପିଲାଙ୍କୁ ଶିଖାଇବା ଉଚିତ, ସମ୍ମାନ ଦେବା ଉଚିତ। ଦୁଷ୍ଟ ପିଲାଙ୍କୁ ଭଲ କରିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରାଇବା ଉଚିତ। ଏହାଦ୍ୱାରା ଧୀ ଶକ୍ତି ବୃଦ୍ଧି ପାଇବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପିଲାଙ୍କୁ ଉଚ୍ଚାରଣ କରାଇବା ଉଚିତ। ବନ୍ଧୁଗଣ, ଆପଣମାନଙ୍କୁ ଆମ ପୋଷ୍ଟଟି ଭଲ ଲାଗିଥିଲେ ଆମ ସହ